ଜୟ ଜଗନ୍ନାଥ। ମୁଁ ରୋଜି, ଆପଣମାନଙ୍କୁ ମୋ ଚ୍ୟାନେଲ୍ କିଛି ଗପସପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଏଇ ସ୍ୱାର୍ଥପର ଦୁନିଆ ବିଷୟରେ ଆମେ କିଛି କଥାବାର୍ତ୍ତା କରିବା। ଏଇ ଦୁନିଆରେ ମନୁଷ୍ୟର ପ୍ରକୃତି ବିଷୟରେ ଆମେ ଆଲୋଚନା କରିବା। ମନୁଷ୍ୟ ଯେତେବେଳେ ପ୍ରାର୍ଥନା କରେ, ତାକୁ ଲାଗେ ଯେ ଭଗବାନ ସବୁ ଦେଖୁଛନ୍ତି, ଭଗବାନ ତା'ର ସବୁ ପ୍ରାର୍ଥନା ଶୁଣୁଛନ୍ତି। ସେ ଯେତେବେଳେ ନିନ୍ଦା କରେ, ଭୁଲିଯାଏ। ମନୁଷ୍ୟ ଯେତେବେଳେ ପୁଣ୍ୟ କରେ, ତାକୁ ଲାଗେ ଯେ ଭଗବାନ ସବୁ ଦେଖୁଛନ୍ତି, କିନ୍ତୁ ଯେତେବେଳେ ପାପ କରେ, ସେ ଭଗବାନଙ୍କୁ ଭୁଲିଯାଏ। ମନୁଷ୍ୟ ଯେତେବେଳେ କିଛି ଦାନ କରିଥାଏ, ସେତେବେଳେ ତାକୁ ଲାଗେ ଯେ ଭଗବାନ ସବୁ ଜାଗାରେ ବିଦ୍ୟମାନ, କିନ୍ତୁ ମନୁଷ୍ୟ ଯେତେବେଳେ ଚୋରି କରିଥାଏ, ସେ ଭୁଲିଯାଏ ଯେ ଭଗବାନ ସବୁ ଦେଖୁଛନ୍ତି। ମନୁଷ୍ୟ ଯେତେବେଳେ ପ୍ରେମ କରେ, ତାକୁ ଲାଗେ ଯେ ଭଗବାନ ସାରା ସଂସାର କେବଳ ପ୍ରେମମୟ ପାଇଁ ବନେଇଛନ୍ତି, କିନ୍ତୁ ମନୁଷ୍ୟ ଯେତେବେଳେ ଘୃଣା କରେ, ସେ ସବୁକିଛି ଭୁଲି ଯାଇଥାଏ। ତାକୁ ଲାଗେ ଯେ ସେତେବେଳେ ସେ ଭାବିବା କଥା, ଖାଦ୍ୟ ଯେତେ ସୁସ୍ୱାଦୁ ହେଇଥାଉ ନା କାହିଁକି, ଯଦି ଲୁଣ ନ ପଡ଼ିଥାଏ, ତାହା ପିତା। ସେହିପରି ମନୁଷ୍ୟ ଯେତେ ସୁନ୍ଦର ହେଇଥାଉ ନା କାହିଁକି, ଯଦି ତା ମନ ଭିତରେ ପ୍ରେମ, ଭଲ ପାଇବା, ଶ୍ରଦ୍ଧା ନଥାଏ, ସେ ମନୁଷ୍ୟ ବେକାର।